ନମସ୍କାର। ମୁଁ ଆପଣମାନଙ୍କୁ କହିବାକୁ ଆସିଛି ଯେ ଏବେ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଦୁର୍ଘଟଣାଟେ ଗୋଟେ ହେଇଛି, ଦୁର୍ଘଟଣା ତ ନୁହେଁ, ହତ୍ୟା କରାଯାଇଛି। ଏଇଟା କାହାର ଷଡ଼ଯନ୍ତ୍ର? ଏମାନଙ୍କର ଷଡ଼ଯନ୍ତ୍ର ତ ନୁହେଁ, ମାନେ ଜାଣି ଶୁଣିକି ହତ୍ୟା କରାଯାଇଛି ପିଲାଟାକୁ। ଶିଶୁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ହତ୍ୟାଟା ହେଇଛି, ଦୀପକ ରୋଷ୍ଟରକୁ ଯେଉଁ ଗିରଫ କରାଯାଇଛି, ଗିରଫ କରିବାର ନଥିଲା ଏଇଟା ସେ କହିଲା। କିନ୍ତୁ ସତରେ ତମେ କାର୍ଯ୍ୟ ଠିକ୍ ଭାବରେ କରୁନ ତ କହିଦେଲା ଯେ କ'ଣ ଅସୁବିଧା ହେଇଗଲା? ମାନେ ସେ କହିଦେଲା ଯେ ଆପଣମାନଙ୍କୁ କ'ଣ ଅସୁବିଧା? ଗୋଟେ ଛୁଆଟେ ମାଆର, ଗୋଟେ ମାଆର ଛୁଆଟା ମରିଗଲା, ତା ପିଲାଟା ମାଆ କୋଳ ଶୂନ୍ୟ ହେଇଗଲା, କିନ୍ତୁ ତମେ ଦେଇପାରିବ? ସେ ଛୁଆଟାକୁ ତମେ ଆଣିକି ଦେଇପାରିବ କି? ତ କହିଦେଲା, କହି କଥାଟା ତମମାନଙ୍କୁ ବାଧିଗଲା, କିନ୍ତୁ ସେ ଛୁଆଟା ଯେଉଁ ମରିଗଲା ତା ମାଆକୁ କେତେ ବାଧି ନଥିବ ତମ ଆପଣମାନେ ଭାବନ୍ତୁ। ହାଏ ସାଙ୍ଗମାନେ, ଭଲରେ ଥାନ୍ତୁ ସମସ୍ତେ। ନମସ୍କାର, ମୁଁ ମୁନା ପରିଣୀ କହୁଛି। ଆପଣମାନେ କୁହନ୍ତୁ, ଯେଉଁ ଛୁଆଟା ମରିଗଲା ତା ମାଆଟା ଯଦି କାନ୍ଦୁଛି ତ ତା ମାଆକୁ କେତେ ବାଧି ନଥିବ? ମୋ ଛୁଆଟାକୁ ମୋ ମାନେ ସେ 10 ମାସ 10 ଦିନ ମାନେ କେତେ କଷ୍ଟ କରି ସେ ଯେଉଁ ପାଳି ପୋଷି କରିଥିଲା, କିନ୍ତୁ ତମେ ତାକୁ ଅବହେଳା କରିକି ମାରିଦେଲ। ସେମିତି ଏବେ ଗୋଟେ ଏମିତି କେସ୍ ହେଇଥିଲା କେଉଁଠି? ହଁ, ଏମ୍ସରେ, ଏମ୍ସରେ ଗୋଟେ ଶିଶୁଟେ ଗୋଟେ ଏବେ ଯେଉଁ ଡକ୍ଟରଙ୍କର ଭୁଲ ଇଞ୍ଜେକ୍ସନରେ ମାରି ଦିଆଯାଇଛି। ମାନେ ମାରିନାହାନ୍ତି, ପୁରା ମରିନି, ସେ ମରିଯାଇନାହିଁ, କିନ୍ତୁ କୋମାରେ ପଡ଼ିଯାଇଛି। ଏମିତି ତାର ଗୋଡ଼ ହାତ କିଛି ଚଳୁନି। ଯେଉଁଭଳି ଭାବେ ତାଙ୍କୁ ମିଛ କହିକି ଏମ୍ସରେ, ମାନେ ସରକାରୀ ମେଡ଼ିକାଲରେ କେଉଁ ଭଳି ଭାବରେ ଠକୁଛନ୍ତି, ମାନେ କ'ଣ ଦରକାର ଥିଲା? ମାନେ ତୁମ ମାନେ କିଛି ଜଣା ନାହିଁ ଯଦି ତୁମେ ରେଫର କରିଦେବ। ତୁମେ ଯଦି ଜଣା ନାହିଁ ତୁମେ ରେଫର କରିଦେବ, ନାହିଁ ତୁମେ ଜହରି ଆଉ ବଡ଼ ହସ୍ପିଟାଲ ଦେଖିକି ତୁମେ ତୁମେ କେଉଁଠି କରୁଛ କର, କିନ୍ତୁ ସେମିତି ମିଛ କହିକି ଆପଣମାନେ କେବେ ଅନ୍ୟ ଜୀବନ ନଷ୍ଟ କରନ୍ତୁ ନାହିଁ। ସିଏ ବି ଗୋଟେ ତାଙ୍କର ବି ସେ ସ୍ୱପ୍ନ ଦେଖିଥାନ୍ତି କି ହଁ, ଗୋଟେ ଭଲ ମେଡ଼ିକାଲକୁ ଆମେ ଆସିଛୁ, ଭଲ ହେବ କି ଆମେ ଯିବୁ ବୋଲି। ତ ସେ ଆପଣମାନେ ଯଦି ଏମିତି କରିବେ, ଦ୍ୱିତୀୟ ପେସେଣ୍ଟ ଯିଏ ଯିବ ସିଏ କେବେ ଭରସା କରିବ କି ଆପଣମାନଙ୍କ ମେଡ଼ିକାଲ କି ଭଲ ହେବ ସେଠି, ହଁ ଗଲେ ଭଲ ହେବ ବୋଲି? ସେ କହିବ ଏ ଏଇ ଡାକ୍ତରଖାନାଟା ତ ଏରା ମୋ ମାରି ଦେଉଛନ୍ତି ଛୁଆମାନଙ୍କୁ। ଏପଟେ ଯିବେ କ'ଣ, ଯିବାକୁ ଘୃଣା ଲାଗିବ ଆପଣମାନଙ୍କ ମେଡ଼ିକାଲକୁ, ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ। ଯେଉଁ ଛୁଆମାନଙ୍କୁ ମାନେ ଭୁଲରେ ମାରି ଦେଉଛନ୍ତି, ତ ଆପଣମାନଙ୍କୁ ଭୁଲରେ ଯିବାକୁ ହିଁ ଡର ଲାଗିବ କି ନା ନା ନା, ସେ ମେଡ଼ିକାଲ ଭଲ ନୁହେଁ, ଯିବାନି। ତ ଆପଣମାନେ ଭାବିଚିନ୍ତିକି ଯେଉଁ କାମଟା କରୁଛନ୍ତି ଭାବିଚିନ୍ତିକି କରନ୍ତୁ ଆପଣମାନେ। ନ ଏ ଯେଉଁ ଆମର କ'ଣ ତ ସେ ଦୀପକ ରୋଷ୍ଟରକୁ ଯେଉଁ ଗିରଫ କରାଯାଏ, ସେ କ'ଣଟା ଏମିତି ଭୁଲ କହିଦେଲା? ମାନେ କ'ଣଟା ଏମିତି ଭୁଲ କହିଦେଲା ଯେ ଆପଣମାନେ ତାକୁ ଗିରଫ କରିଦେଲେ? ଏଇଟା ଯେଉଁ ସେ ଠିକ୍ ସତକୁ ଲୁଚେଇବା ପାଇଁ ଏଇଟା ସତରେ ମାନେ ଗୋଟେ ଆରେଷ୍ଟ କରାଯାଇଛି। ସତକୁ ଲୁଚେଇବା ପାଇଁ ଏଇଟା ଗୋଟେ ଆରେଷ୍ଟ କରାଯାଇଛି। ଏମିତି ବହୁତ କେସ୍ ବି ହେଉଛି। କାହିଁକି କାହିଁକି ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଯେଉଁ ଡାକ୍ତରମାନଙ୍କ ପ୍ରତି? କାହିଁ ସମସ୍ତଙ୍କ ପାଇଁ ଦଣ୍ଡ ଅଛି, କିନ୍ତୁ ଡାକ୍ତରମାନେ ଭୁଲ କଲେ ତାଙ୍କମାନଙ୍କୁ ଦଣ୍ଡ ନାହିଁ, ଦଣ୍ଡ ମିଳିବ ନାହିଁ? କ'ଣ ପାଇଁ ହେବନି? ଡାକ୍ତରମାନଙ୍କର ଯଦି ଭୁଲ ହେଲା ସେମାନଙ୍କୁ ଦଣ୍ଡ ଦିଆଯିବା ଉଚିତ। ମାନେ ଯିଏ ଆଇନ କାନୁନ ଦେଖିବାକୁ ଗଲେ ସମସ୍ତ ଯିଏ ଭୁଲ ଟିକେ ବି ହଉ, ଏତିକି ବି ହଉ, ବଡ଼ ଭୁଲ ହଉ ଟିକେ ବି ହଉ, ସେ ଭୁଲ ତ ଦଣ୍ଡ ନିଶ୍ଚୟ ତାଙ୍କୁ ବି ଅଛି। ରୋଷ୍ଟର ସିଏ କହି, ରୋଷ୍ଟର କହିଦେଲା ତ ଯେଉଁ ଗୋଟେ ମାଆଟେ ମାନେ ଯେଉଁ କାନ୍ଦୁଛି, ସେ ଗାଳି ମାନେ ଗାଳି କରିଦେଲା ବୋଲି ଆପଣଙ୍କୁ ବାଧିଗଲା। ଯେଉଁ ମାଆଟା କାନ୍ଦୁଛି ତାକୁ କେତେ ବାଧୁନି, ଯେଉଁ ତା ଛୁଆଟାକୁ ମାରିଦେଲା ତମେ ଭୁଲରେ ଇଞ୍ଜେକ୍ସନ୍ ଦେଇକି? ଆଉ ବେଶୀ କିଛି କହୁନି। ପ୍ଲିଜ୍ ସରକାରଙ୍କୁ ରିକ୍ୱେଷ୍ଟ କରୁଛି କି ଠିକ୍ ଭାବରେ ତଦନ୍ତ କରାଯାଉ ଏ କେସ୍ରେ, ଆଉ ଦୀପକ ରୋଷ୍ଟର ଯଦି ବା ଭୁଲ ଥାଏ ତ ଆମେ କିଛି କହିପାରିବାନି, କିନ୍ତୁ ଆମେ ତ ଜାଣିନେ ବିଷୟରେ। କିନ୍ତୁ ଯେତିକି ବା ଜାଣିଛେ ନ୍ୟୁଜ୍ ଦେଖିକି, ତ ସେ ସତ କହୁଛି। ତ ଆପଣମାନେ ଯେଉଁ ହସ୍ପିଟାଲରେ କରୁଛନ୍ତି ଓୟୋ ଭଳି କାମ ବା ଶୁଣିଛି, ତ ସେମିତି ତ ଆପଣମାନେ ମେଡ଼ିକାଲ କ'ଣ ପାଇଁ ଯାଉଛନ୍ତି? ଭଲ କର୍ମ ପାଇଁ ଯାଉଛନ୍ତି। ମେଡ଼ିକାଲରେ ଜବ୍ ଚାକିରି ଖଣ୍ଡେ କରିଛନ୍ତି, ଭଲ କର୍ମ କରିକି 2 ପଇସା ଆଣିଲେ ଘର ଚଳିବ। ତ ଆପଣମାନେ ଯଦି ଏମିତି କର୍ମ କରିବେ ମେଡ଼ିକାଲରେ, ତ ଡକ୍ଟର ମେଡ଼ିକାଲଟା ହେଇଛି କ'ଣ ପାଇଁ? ତୁମମାନେ ଘର ବୋଲି ଭାବିଲ? ମେଡ଼ିକାଲଟା ଘର ବୋଲି ଭାବିଲ କି? ତମେ ତମ ଘରେ ଯାଇକି ଇଏ କରୁନ। କିଏ ମନା କରୁଛି ତମ ଘରେ ଯାଇକି? ତମ ଘରେ ହନିମୁନ୍ କର କି ଇଏ କର କି ଯାହା ବି କର, ତମେ ଘରେ ଯାଇକି କରିଥାନ୍ତ। ତୁମେ ମେଡ଼ିକାଲରେ ଡିଷ୍ଟର୍ବ କରୁଛ, ପେସେଣ୍ଟମାନଙ୍କୁ ଡିଷ୍ଟର୍ବ କରୁଛ, କାମ ବି କରୁ ଠିକ୍ ଭାବରେ କାମ କରୁନ ମେଡ଼ିକାଲରେ ଯାଇକି। ଦୀପକ ରୋଷ୍ଟରକୁ ପ୍ଲିଜ୍ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଯାଞ୍ଚ କରନ୍ତୁ କିଏ ଅସଲ ଅଭିଯୁକ୍ତ କିଏ, ତାକୁ ଆରେଷ୍ଟ କରନ୍ତୁ। ଦୀପକ ରୋଷ୍ଟରକୁ ଜାମିନ ଆବେଦନ କରନ୍ତୁ, ଜାମିନରେ ଛାଡ଼ନ୍ତୁ। ଓ